ଟିକେ ରେନସେଲ ହେଇ କରି ଆମର ଯେନ୍ ଗାଁ ମାନେ ସାମାଜିକ ଗ୍ରାମ ଅଛେ ସେମାନଙ୍କେ ଆମେ ଗାଁକେ ପ୍ରବେଶ କରସୁଁ ଆଉ ସେନ ଆମର ଯେନ୍ ଆମର ଇଷ୍ଟ ଦେବୀ ଯେନ୍ ଠାକୁର ଦେଉତା ନୃତ୍ୟର ଆଉ ସାମାଜିକ ପାଟଣେଶ୍ୱରୀ ସମଲେଶ୍ୱରୀ ପାର୍ବତୀ ଚେହେରା ତାର ମାନେ ଦେଖବାର କାଜେ ଗାଡ଼ିରେ ଯେନ୍ତା ଦୃଶ୍ୟ ଦେଖସନ୍ ସେଟା ବି ପଛ କଳାକାର କେ ଦେଖି କରି ବି ଅଭିନୟ କରବାର ପଡ଼ୁଛି ଆର ସାଙ୍ଗେ ବାହାର ଶତ୍ରୁ କିଏ ଯାଇ ଆଉଥିଲେ ଆପଣଙ୍କ ଫଟୋ ଦେଖିବେ ହଁ ସେଟା ଏବେ ତ ଠିକ ହେଲା ଆମର ଏଇ ନୂତନ ବୀରର ସଫର ଆଜ୍ଞା ଶୁଣୁ ଆପଣଙ୍କୁ କିଏ ଆଣିଥିଲା ଆଜ୍ଞା ଆପଣଙ୍କୁ କିଏ ଆଣିଥିଲା ଗଙ୍ଗା ପାଟିକେ କିଏ ଆଣିଥିଲା ଇନ କି ଆବିର୍ଭାବଟା ଆମେ ଆମର ପୂର୍ବ ପୁରୁଷ ନାଚି ଯେତେବେଳେ ଆମେ ଅନୁକରଣ ନାଚୁଛୁ ଏଇଟା ଆଣିଥିଲେ ଆମର ରଜା ରମାଇ ଦେଇ ହଁ ରମାଇ ଦେବ ଆଣିଥିଲେ ଇନକେ ଯେହେତୁ ଆପଣମାନେ ହଉଛନ୍ତି ବଳିଷ୍ଠ ଆପଣମାନେ ହଉଛନ୍ତି ଚାଷୀ ସେଥିଲାଗି ଆମର ବଲାଙ୍ଗୀର ଡିଷ୍ଟ୍ରିକ୍ଟ ରକ୍ଷା କରିବା ଲାଗି ରମାଇ ଦେବ ଇନକେ ଆଣିଥିଲେ ଆର ପ୍ରଥମେ ଦେଇଥିଲେ ଦେଉଳଗାଁ ତାପରେ ତେନାପାଳ ପାଟଣାବାଡ଼ି ଏରିଆରେ ଦେଲେ ସବୁଠୁ ବିସ୍ତାର ହେଇଗଲା ବୁଝିଲେ ଯେହେତୁ ଆପଣ ହଉଛନ୍ତି ଖୁବ୍ ବଡ଼ ବଳିଷ୍ଠ ବହୁତ ବିରାଟ ଚାଷୀ ସେଥିଲାଗି ଯେତିକି କଥା ଜାଣିଛନ୍ ପରୀକ୍ଷା କହିଲେ ଆପଣ ଲାଗିଲା ଆଉ ତାକୁ ବି ଯେତିକି କଥା କହିଲେ ବି ଆଣିଛନ୍ତି ମତେ ଆପଣ ଆନନ୍ଦରେ ବଜେଇ ବଜେଇକି ଯାଉ ଗୋଟେ ମିନିଟ୍ ଆମର ଯିଏ ଅଛନ୍ ଲୋକ ସଙ୍କେତ ଉପରେ ରିସର୍ଚ୍ଚ ପର୍ସନ୍ ଡକ୍ଟର ଜନସନ୍ ନାଗ ସେ କିଛି କହିବେ ଉପରେ ପହିଲା ମୁଇଁ ଗୋଟେ କଥା କହୁଛେ ଏଇ ଯେନ୍ କଲଙ୍ଗା ଆଜ୍ଞା ଯାହା କହିଲେ ସତ୍ କଥା ରମାଇ ଦେଓ ଯେତ୍କି ବେଲ୍କେ ଆଣିଲେ ଏମାନେ ବସ୍ତର ଏରିଆରୁ ଏଇ ଯେନ୍ ଗୀତଟା ଗାଇଲେ ଆମର ଭାଷା ଷ୍ଟାର୍ଟିଂ କଲେ କିନ୍ତୁ ଯେନ୍ ଭାଷାରେ ଗାଇଲେ ସେଟା ହଉଛେ ବସ୍ତର ଜିଲ୍ଲାର ଭାଷା ଲୋକାଲ ଲାଙ୍ଗୁଏଜରେ ସେମାନେ ଗାଇଲେ ବହୁତ ପିଲାମାନେ ସେମାନେ ସେ ଜିନିଷ ବୁଝି ନେଇ ପାର୍ବାର କିନ୍ତୁ ଶ୍ରୁତିରେ ସେଟାକେ ଗାଏସନ୍ ଇମାନେ ଯେତ୍କି ବେଲ୍କେ ଆସିଲେ କଲଙ୍ଗା ବୁଢ଼ା ମାନେ ଆମର ପାଟନା ରଜାଙ୍କର ସୈନ୍ୟ ସାମନ୍ତ ମାନେ ତାଙ୍କର ବୀର ଦର୍ପ ତାକେ ଦେଖିକି ଟିକେ ଅହଙ୍କାର ହେଲେ ତ ଇମାନଙ୍କର ସାଙ୍ଗେ କମ୍ପିଟିସନ୍ କଲେ ସବୁ କମ୍ପିଟିସନ୍ରେ ଜିତିଲେ ଲାଷ୍ଟ କମ୍ପିଟିସନ୍ ଥିଲା ଯେ ଗୋଟେ କଦଲି ଗଛକେ ଯଦି ଗୋଟେ ଚୋଟରେ ଛିଡ଼େଇ ଦେବେ ବୋଲେ ସେମାନେ ପାଟନା ଏରିଆରେ ରହିବେ ନେ ତ ବସ୍ତର ଏରିଆକେ ଫେରିଯିବେ ସେତ୍କି ବେଲ୍କେ ଯେନ୍ ସାତଟା କଲଙ୍ଗା ଜୁଆନ୍କେ ଆଣିଥିଲେ ସେମାନଙ୍କର ଭିତରୁ ଚିନ୍ତା କଲେ ଯେ ଆମେ ବସ୍ତ୍ରେନ୍ ବୁଢ଼ିକେ ସବୁବେଳେ ପୂଜା କଲେ ନେଇ ହୁଏ ଆମେ ଆଜି ରାତି ଯାଉ ପାଟମେଶ୍ୱରୀ ନେ ସରନ୍ ପଶ୍ମା ପାଟମେଶ୍ୱରୀ କହିଲେ ଠିକ୍ ଅଛେ ଯେତ୍କି ବେଲ୍କେ ତୁଇ ଚୋଟ ମାରବୁ ତୁଇ ସୋର ରଖିଥା ହେଟା କଦଲି ଗଛ ଫସ୍କାଟା ନେସେ ଭିତରେ ଗୋଟେ ଶାବଳଟେ ଥିବା ତୁଇ ଜୟ ମା ପାଟନେଶ୍ୱରୀ ବୋଲିକରି ଯଦି ହାନବୁ ଗୋଟେ ଚୁଟେ ଛିଡ଼ିଯିବା ତାର ଆର ଦିନେ ଠିକ୍ ସେନ୍ତା ଆମର ଦର୍ପଣ ସାଗର ପଡ଼ିଆ ଠାନେ ଖେଲକୁଦ ଆରମ୍ଭ ହେଲା ଯେତ୍କି ଲିଏ କଦଲି ଗଛକେ ହାନବାର ଥିଲା ସେ ମୁଖ୍ୟ ବୁଢ଼ାଟା ଜୟ ମା ପାଟନେଶ୍ୱରୀ ବୋଲି ଗୋଟେ ଚୁଟେ ହାନି ଦେଲେ ତାର ପରେ ଆମର ଇନେ ସାତଟା ଗାଁରେ ପାଟନା ରଜା କଲଙ୍ଗା ମାନକେ ରଖଲା ସେଇ ସାତଟା ଗାଁରେ ଆଜି ବି ଅଛନ୍ ଆର୍ ଇମାନେ ଗାଉଛନ୍ ଇମାନେ ତାଙ୍କର ଇଷ୍ଟ ଦେବୀ ହଉଛେ କଲଙ୍ଗି ଯେନ୍ଟାକି ଯେନ୍ ଇ ମୟୂର ପଏକର ଟିଭିରେ ଯେନ୍ଟା ଅଛେ ସେଟାକେ କଲଙ୍ଗି ବନାଯାଏସି ଆର୍ ସେଟାକେ ସେମାନେ ଧାରଣ କରିକିରି ନୃତ୍ୟ କରସନ୍ ଆର୍ ଇ ଦଣ୍ଡା ଦଣ୍ଡା ହଉଛେ ଆମର ଇନର ଯେନ୍ଟା ନେଇକେ ଇଥିର ବି କିଛି ଗୋଟେ ଇତିହାସ ଅଛେ ସେଟା ପଛେ କୁହାଯାଇ ପାର୍ବା ତ ଇମାନେ ଆଜକେ 450 ବରଷରୁ ଯେତ୍କି ଦିନ ବି ଆସିଛନ୍ ସେଇ ଭାଷାରେ ଗାଉଛନ୍ ଅନ୍ୟ ସବୁଥିରେ ଆଧୁନିକତା ପଶିଯାଇଛେ ଭାଷା ପଶିଯାଇଛେ ଇଂଲିଶ ହିନ୍ଦୀ ଇତ୍ୟାଦି ପଶିଯାଇଛେ ଇଟା ଗୋଟେ ଦଲ ଆମର ପାଟନା ଷ୍ଟେଟ ଏରିଆରେ ଯେନ୍ଟାକି ଆରମ୍ଭରୁ ଯେନ୍ ଭାଷା ଥିଲା ଯେନ୍ କଷ୍ଟ୍ୟୁମ୍ସ ଥିଲା ଯେନ୍ତା ସଜ ସଜା ହଉଛନ୍ ଠିକ୍ ସେନ୍ତା ଅଛେ ଆଗ୍କେ ବି ରହିବା ଇଟା ବଜାୟ ରଖନ୍ ଧନ୍ୟବାଦ ଧନ୍ୟବାଦ ମିଷ୍ଟର ଜନସନ୍ ନାଗ ବହୁତ ସୁନ୍ଦର କଥା କହିଗଲେ ଇଶା ସ୍ମୃତି ଉପରେ ଆମେ